ମାନେ ରହିଛନ୍ତି ଆମେ ଟିକେ ଆଲୋଚନା ମଧ୍ୟ କରିଦେବା ଏବଂ ପରେ ସିଂହଦ୍ୱାର ବ୍ୟାରିକେଡ୍ ବାହାରକୁ ଯିବା କାହିଁକିନା ସେଠି ଭଜନ କୀର୍ତ୍ତନ ସଙ୍ଗୀତ ସବୁ ଆରମ୍ଭ ହୋଇଗଲାଣି ସେଠି ଟିକେ ଆଲୋଚନା କରିବା ଜି କାହା ସେ ଆୟ ବାଂଲାଦେଶ ବାଂଲାଦେଶ ଆଚ୍ଛା ଶ୍ରୀ ଜଗନ୍ନାଥ କେ ପାସ୍ ଯାଏଗେ କ୍ୟା ମାଗେଗେ ଉନସେ ଭକ୍ତି ମାଗେଗେ ଭଗବାନ କେ ଲିଏ ଭକ୍ତି ମାଗେଗେ କୃଷ୍ଣ କେ ଭକ୍ତି ମାଗେଗେ ଜ୍ଞାନ ମାଗେଗେ ଆଚ୍ଛା कैसे कैसे अनुभव कैसा होता है जब आप वहाँ भी मंदिर होगा वहाँ भी जगन्नाथ मंदिर होगा आप वहाँ भी आपकी जो भक्ति है वो अर्पण करते होंगे ये जो फर्क क्या है मतलब कितना है जो अनुभव है यहाँ तो बहुत लोग है ये सब देख रहे हो गया इधर स्वयं भगवान ही है स्वयं भगवान इधर क्योंकि जगन्नाथ इधर स्वयं बने बिराजते हुए इसलिए जगन्नाथ के दर्शन में इतना आनंद है जो कलयुग में स्वयं अवतार रूप में है माने श्री जगन्नाथ तो इसलिए बहुत बहुत आनंद है इधर निश्चित भाव में स्वयं जगन्नाथ महाप्रभु ये अवतार नहीं बांग्लादेश जो भक्त आसी शुणुते कि भक्तिर कथा शुणुते आज्ञा कौटू आँ अनुभव रही कौन से चेतना रही मुसली गंजाम कविसुजो नगर रु ये हूँ जगन्नाथ जगन्नाथ आंकर महिमा जो अपार अच्छी आईपाई आम ବହୁତ ସମୟ ଲଗେଇକିରି କଷ୍ଟ କରିକିରି ଏଠି ଆସୁଛୁ ଆଜ୍ଞା ଗଞ୍ଜାମରୁ ବା ବ୍ରହ୍ମପୁରରୁ ଅନେକ ଭକ୍ତ ଏଠିକି ଆସନ୍ତି ଯେମିତି ଗୋଟେ ମାନେ ପୁରୀ ବ୍ରହ୍ମପୁର ଭିତରେ ଅତି ନିବିଡ଼ ସମ୍ପର୍କ ସବୁଠୁ ଅଧିକ ଭକ୍ତ ବୋଧେ ଗଞ୍ଜାମରୁ ଆସନ୍ତି ଆଉ ମୁଁ ମଧ୍ୟ ସମସ୍ତଙ୍କୁ ସମାନ କଥା ପଚାରେ ଯେ ଗଞ୍ଜାମରେ ଏମିତି କ'ଣ ଯେଉଁ ରହିଛି ମହାପ୍ରଭୁଙ୍କ ପାଖକୁ ସବୁବେଳେ ଅଧିକ ବହୁତ ଅଧିକ ଭକ୍ତ ଆସନ୍ତି ନାଇଁ ସମସ୍ତଙ୍କ ତ ଭକ୍ତି ବହୁତ ଥାଏ ସେ ଭିତରେ ବି ଲୋକମାନେ ବି ଆମର ଏଇ ଗଞ୍ଜାମ ଲୋକମାନଙ୍କର ଟିକେ ଆଗ୍ରହ ଟିକେ ଅଧିକ ଥାଆନ୍ତି ଆଉ ଆଜ୍ଞା ଛୋଟ ଛୁଆକୁ ଧରିକି ଆସିଛନ୍ତି ଅନେକ ଠେଲା ପେଲା ରହିଛି ପ୍ରତୀକ୍ଷା ମଧ୍ୟ ରହିଛି ତା ଭିତରେ କ'ଣ ଆନନ୍ଦ ଅଛି ମହାପ୍ରଭୁ ଭାବର ଠାକୁର ଭାବ ଲଗେଇ ଦିଅନ୍ତି ସେ ଭାବର ଠାକୁର ଭାବ ଲଗେଇ ଦିଅନ୍ତି ଡୋରି ଲଗେଇ ଦିଅନ୍ତି ଟାଣିକି ଆଣନ୍ତି କର୍ମ ଜଞ୍ଜାଳ ରହିଥାଏ ତା ଭିତରେ ସମୟ ବାହାର କରିବାକୁ ହୁଏ ତା ସହିତ ଏଠି ଆସିକି ଠେଲା ପେଲା ଭିତରେ ପ୍ରତୀକ୍ଷା ଭିତରେ ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ମିଳେ କେମିତି ଭାବରେ ସେ ଅନୁଭବ କଲେ କରେ ବହୁତ ଆନନ୍ଦ ଲାଗେ ଜୀବନର ଇଏ ଗୋଟେ ଆନନ୍ଦ ଯେଉଁଟାକି ସବୁ ମାନେ ମେମୋରି ଭିତରେ ଇଏ ଅଲଗା ଗୋଟେ ମେମୋରି ଅନୁଭୂତି କ'ଣ ରହିଛି ମହାପ୍ରଭୁଙ୍କ ସହିତ ହଁ ରହିଛି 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 ଥରେ ମୁଁ ଏଠି ପୁରୀ ଆସିଥିଲି କିନ୍ତୁ କୌଣସି କାରଣରୁ ମୁଁ ଦେଖିପାରିନଥିଲି ଜଗନ୍ନାଥଙ୍କୁ ସେ ଏମିତି ଡୋରି ଲଗେଇଲେ ମୁଁ ଯାଇକିନା ଆଠଗଡ଼ରେ ପୁଣି ତାଙ୍କୁ ଦର୍ଶନ କରିଥିଲି ଆଉ ବହୁତ ପାଖରୁ ମାନେ ଏଇଠୁ କାନ୍ଦି କାନ୍ଦିକି ଯାଇଥିଲି କିନ୍ତୁ ସେଠି ମୁଁ ଏତେ ପାଖରୁ ଦେଖିଲି ଭାବିନଥିଲି ବି ସେଠି ମାନେ ପାଖରୁ ଦେଖିବି ବୋଲି ଏତେ ଖୁସି ଲାଗିଲା ମୁଁ କହିଲି ହଁ ହଁ ଆଉ ସେଠି ଅବଢ଼ା ବି ମିଳିଲା ଆଉ ଏତେ ମାନେ ମନ ଭରି ଖାଇଲୁ ଶାନ୍ତି ଲାଗିଲା